ଦୁନିଆରେ ମଣିଷର ସ୍ୱାସ୍ଥ୍ୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି କିଛି ନାହିଁ। ଆଉ ଯଦି କିଏ ତାର ଏହି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଦେଇ ଆଉ କାହାର ଜୀବନ ବଞ୍ଚାଏ ତେବେ ତାଠାରୁ ବଡ଼ କଥା ମଧ୍ୟ କିଛି ନାହିଁ। ତେବେ ଏମିତି ଏକ ଘଟଣା ଘଟିଛି ଆମେରିକାରେ। ଜଣେ ବନ୍ଧୁଙ୍କ ଜୀବନ ବଞ୍ଚାଇବା ପାଇଁ ଏଲେନ୍ ଗାର୍ଡ ନାମକ ଜଣେ ମହିଳା ତାଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରିଛନ୍ତି। ମହିଳା ତାଙ୍କ କିଡ୍ନି ଦାନ କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କେବଳ ଏତିକି ନୁହଁ, ଏହାର ପ୍ରତିବଦଳରେ ବନ୍ଧୁ ତାଙ୍କର ଏକ ପୁରୁଣା ସ୍ୱପ୍ନକୁ ମଧ୍ୟ ପୂରଣ କରିଛନ୍ତି। ଏଲେନ୍ ଯେଉଁ ବ୍ୟକ୍ତିଙ୍କୁ କିଡ୍ନି ଦାନ କରିଛନ୍ତି ସେ କେବଳ ତାଙ୍କର ବନ୍ଧୁ ନୁହଁ, ବରଂ ତାଙ୍କ ଭଉଣୀଙ୍କ ସ୍ୱାମୀ ମଧ୍ୟ। ଆଉ ସିଏ ନିଜ ନୂଆ ଏକ ଜୀବନ ପାଇବା ପରେ ଏଲେନ୍ଙ୍କୁ ମୋଟ 11 ଲକ୍ଷର ଏକ ଉପହାର ଦେଇଛନ୍ତି। 52 ବର୍ଷ ଏଲେନ୍ ତାଙ୍କ କିଡ୍ନିକୁ 57 ବର୍ଷୀୟ ଜାଫ୍ରା ସାମ୍ ସୁଦିନ୍ଙ୍କୁ ଦାନ କରିଛନ୍ତି। ଡାକ୍ତରୀ ଯାଞ୍ଚ ସମୟରେ ଜାଫ୍ରା ଜାଣିବାକୁ ପାଇଲେ ଯେ ସେ କିଡ୍ନି ରୋଗରେ ପୀଡ଼ିତ ଅଛନ୍ତି। ଏକ ଟେକ୍ କମ୍ପାନୀରେ କାମ କରୁଥିବା ଜାଫ୍ରା ଖୁବ୍ ଜଲ୍ଦି ଜାଣିଗଲେ ଯେ ଏହି ରୋଗ ପାଇଁ ଦିନେ ତାଙ୍କ ଜୀବନ ମଧ୍ୟ ଯାଇପାରେ। କିନ୍ତୁ ଏହି ସମୟରେ ତାଙ୍କ ପତ୍ନୀଙ୍କ ଭଉଣୀ ଦେବଦୂତ ହୋଇ ସାମ୍ନାରେ ଠିଆ ହେଲେ ଆଉ ତାଙ୍କୁ କିଡ୍ନି ଦାନ କଲେ, ଆଉ ତାଙ୍କ ଜୀବନ ରକ୍ଷା ପାଇଲା। ବର୍ତ୍ତମାନ ଉଭୟ ସୁସ୍ଥ ଅଛନ୍ତି। ଯେହେତୁ ଏଲେନ୍ ଜାଫ୍ରାଙ୍କ ନିଜ ଲୋକ ଥିଲେ, ତେଣୁ ଏଲେନ୍ ମଧ୍ୟ ଜାଫ୍ରାଙ୍କୁ କୌଣସି ଟଙ୍କା ମାଗି ପାରୁନଥିଲେ। କିନ୍ତୁ ଜାଫ୍ରା ନିଜ ଜୀବନ ବଞ୍ଚାଇଥିବା ଏଲେନ୍ଙ୍କୁ 11 ଲକ୍ଷର ତାଙ୍କର ପ୍ରିୟ ବାଇକ୍ ଉପହାର ଦେଲେ। ଦେଖନ୍ତୁ ଏହି ଫଟୋକୁ, ଦୁହେଁ ବର୍ତ୍ତମାନ ସୁସ୍ଥ ଥିବା ବେଳେ ଦୁହେଁ ମଧ୍ୟ ବେଶ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।